ଶେଷରେ ଦୁଇ ଛୁଆର ମାଆକୁ ଥାନାରେ ସିନ୍ଦୁର ଦେଇ ବାହା ହୋଇଛି ଏହି ରସିକିଆ ପ୍ରେମିକ। ରସିକିଆ ପ୍ରେମିକ କାହିଁକି କହୁଛୁ ତାହା ଆପଣ ଆଗକୁ ଜାଣିବେ। ତେବେ ଦୃଶ୍ୟ ଦେଖନ୍ତୁ ପ୍ରଥମେ କେମିତି ଥାନାର ପରିସର ଭିତରେ ଏଭଳି ଫୁଲମାଳ ଗଳାଗଳି ହୋଇ ବାହା ହୋଇଛନ୍ତି। କୁହାଯାଏ ପ୍ରେମ ଅନ୍ଧ, ଆଉ ତାହାକୁ ପ୍ରମାଣିତ କରିଛି ଦୁଇ ଛୁଆର ମାଆକୁ ବିବାହ କରିଥିବା ରସିକିଆ ପ୍ରେମିକ। ଦୁଇ ଛୁଆର ମାଆକୁ ଥାନା ପରିସରରେ ଫୁଲମାଳ ଓ ସିନ୍ଦୁର ଦେଇ ବିବାହ କରିଛନ୍ତି ପ୍ରେମିକ ଜଣକ। କଥା ଶୁଣି ଆପଣଙ୍କୁ ଟିକିଏ ଭିନ୍ନ ଲାଗିପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ। ଦୁଇଟି ଛୁଆର ମାଆ, ଯିଏକି ବିଧବା ମହିଳା ଜଣକ, ବହୁଦିନ ଧରି ଏହି ପ୍ରେମିକକୁ ପ୍ରେମ କରୁଥିଲେ। ହେଲେ ଏ ବାବୁ ଜଣଙ୍କ ଏପଟେ ସମ୍ପର୍କ ରଖିବା ସହିତ ଅନ୍ୟଆଡ଼େ ମଧ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲେ। ଆଉ ତାପରେ ଏମିତି କିଛି ଘଟଣା ଘଟିଥିଲା, ଆଜି ବାହା ହେବାକୁ ବାଧ୍ୟ ହେଲେ ଏହି ଯୁବକ ଜଣକ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ବଳବାଡ଼ିଆ ଅଞ୍ଚଳର ମାନସପୁତି ନାମକ ଯୁବକ ବାରିପଦା ସହରରେ ରହୁଥିଲେ। ସେହି ସମୟରେ ଦୁଇ ସନ୍ତାନ ଥିବା ଜଣେ ବିଧବା ମହିଳାଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଏବଂ ସେହି ପ୍ରେମ ନିର୍ବିଡ଼ରୁ ନିର୍ବିଡ଼ ହେଲା, ଆଉ ଶାରୀରିକ ସମ୍ପର୍କ ରହିଲା। ହେଲେ କିଛିଦିନ ଧରି ପ୍ରେମ ବହୁ ସୁନ୍ଦର ଭାବେ ଚାଲିଥିଲା ସତ, ପରେ ରସିକିଆ ପ୍ରେମିକର ମନ ଟିକିଏ ବଦଳି ଯାଇଥିଲା। ପ୍ରେମ ପୁଣି ଅନ୍ୟ ଏକ ମହିଳାଙ୍କୁ କରି ବସିଥିଲା, ଆଉ ସେଇଠି ମଧ୍ୟ ସମ୍ପର୍କ ସ୍ଥାପନ କରିବାକୁ ଯାଉଥିଲା। ଏ କଥାକୁ ଦେଖି ବିଧବା ମହିଳା ଜଣକ ସହି ପାରିଲେନି। ଏପଟେ ବିଧବା ମହିଳା ଜଣକ ଯାଇ ଥାନାରେ ଅଭିଯୋଗ। ବାରିପଦା ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଥିଲେ ବିଧବା ମହିଳା ଜଣକ। ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ରସିକିଆ ପ୍ରେମିକ ଓ ବିଧବା ମହିଳାଙ୍କୁ ପାଖକୁ ଡାକି ଏଭଳି ବାହାଘର କରାଇଲେ। ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧେଇବା ସହ ବିଧବା ମହିଳାଙ୍କ ମଥାରେ ସିନ୍ଦୁର ଦେଇ ବିବାହ କରିଛନ୍ତି ଯୁବକ ଜଣକ, ଆଉ କଥା ଦେଇଛନ୍ତି ଖୁସିରେ ରଖିବେ। ଏପରି ଘଟଣା ଏବେ ବାରିପଦା ସହର ଓ ମୟୂରଭଞ୍ଜ ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଏ ପ୍ରେମ ସମ୍ପର୍କରୁ ପୁଣି ଘର ସଂସାର ଆଗକୁ କେମିତି ବଢ଼ୁଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।